ଏତେ ସୁନ୍ଦର ସମର୍ଥନ ମିଳୁଛି, ମୁଁ ସାତଟା ଯାକ ଦୈନନ୍ଦିନ କଭର କରୁଛି, ମୋତେ ଜଣାପଡ଼ୁନି ଏ ଉଦୁଦିଆ ଖରା ମୋତେ ଜଣାପଡ଼ୁନି। ମୁଁ ଏଇନା ଆଇଲି ତିନିଟା ନିର୍ବାଚନ ଛାଡ଼ିକି, ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଏଠି ପହଞ୍ଚିଲି, ସାତରୁ ଚାଲି ଯାଉଛି। ଏଇନା ଭୁବନେଶ୍ୱରରେ ଲିଙ୍ଗରା ରଥ ରହିଛି, ଆଗ ଯିବି ରଥ ବିଣା ହେବ, ତାପରେ ଟିକେ ଗାଧୋଇ ପଡ଼ି ବାହାରି ବାଲିପାଟଣା ବାଲିଅନ୍ତା। ଯାହା ହଉ, କଂଗ୍ରେସ ବାଲାଙ୍କୁ ଧନ୍ୟବାଦ, 57 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଲୋକବୁହାଇ, ଏ ଯେଉଁ ଖଗଡ଼େ ତୁମେ ଦେଖିନ ତ ମନେ, ଇନ୍ଦିରା ଗାନ୍ଧୀ ବେଳେ କେତେ ଲୋକ ନିଏ, ଏ ମିଟିଂକି ଆଣିଥିଲେ ଏଇଠିକି 30,000 ଲୋକ ତାଙ୍କ ଲାଷ୍ଟ ମିଟିଂକି। ସସ୍ପେଣ୍ଡ କରିଦେଲା ପରେ ମୁଁ ଯେଉଁ ଏରିଆ ବୁଲୁଛି, କଂଗ୍ରେସ ଲୋକ, ସାଧାରଣ ଲୋକ, ବ୍ୟବସାୟୀ, ଛାତ୍ର, ଯୁବକ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଲୋକ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସରେ ମୋ ପୁଅକୁ ସମର୍ଥନ କରୁଛନ୍ତି। କାହିଁ ଅନ୍ୟାୟରେ କଂଗ୍ରେସ ତୁମକୁ ସସ୍ପେଣ୍ଡ ବାହାର କରିଛି? ମୁଁ କହିଛି ଭାଇମାନେ, ଇଏ ମୁଁ କଂଗ୍ରେସ ଲୋକ, ମରିବି କଂଗ୍ରେସରେ, ମୋର ଷ୍ଟେଟମେଣ୍ଟ ଗୁଡ଼ା ଗଲେ କଂଗ୍ରେସ ଖରାପ କରିବ। ମୁଁ ଆଜିଠୁ ସେହି ଶରତ ପଟ୍ଟନାୟକକୁ, ଅଜୟ କୁମାରକୁ, ଖଗଡ଼େକୁ ପ୍ରଶଂସା କରି 29 ତାରିଖ ଦିନ 10,000 ଲୋକ ଘେରଉ କରିବୁ। ସେଇଠି ଯାହାର ଯାହା ଦୁର୍ନୀତି, କାହାର କ'ଣ ଅନ୍ୟାୟ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ଏ ପର୍ଯ୍ୟନ୍ତ ମୁଁ ପାର୍ଟି ବନ୍ଦ କଲି, କେବଳ 1 ପଏଣ୍ଟ ପ୍ରୋଗ୍ରାମ ମୋ ପୁଅ ମନ୍ମଥ ରାଉତରା ଜିତିବ। ମୋ ଜାଣିବାରେ ଅପପ୍ରଚାର ଲୋକ ଜାଣିଛନ୍ତି ସୁର ରାଉତରା କିଏ, ମୋ ଜୀବନଟା ଅନେଷ୍ଟ, ଏତେ ବଡ଼ ଭୁବନେଶ୍ୱର କହିବନି, ଟଙ୍କାଟା କେଉଁ ଇଣ୍ଡଷ୍ଟ୍ରିଆଲ କେଉଁ ଅଫିସର କିଏ ଦେଇଥିବ ମୋତେ। ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଦୁଇଖଣ୍ଡ ଜାଗା ଦେଇକି ଯାଇଛନ୍ତି, ମୁଁ ସେଇ ଭଡ଼ାରେ ଚଳେ, କାହାରିକୁ ମୋ ଜାତକରେ ହାତ ପତେଇନି କି କାହାଠୁ ନେଇନି, ଲୋକଙ୍କ କାମ କରି ସେଇ କାମ କରିଛି ବୋଲି ଆଜି କହିଲି କାଉଣ୍ଟିଂ ପରେ ବିପୁଳ ସଂଖ୍ୟାରେ ମନମଥ ରାଉତରା ଜିତିବ, ବିପୁଳ। ଏ ଖାଲି ଦେଣ 5-10,000 ଭୋଟ ନୁହଁ, ବିପୁଳ ସଂଖ୍ୟାରେ ଜିତିବ, ଲୋକ ମତ ହେଇଗଲାଣି। କାଲି ମୁଁ ଥିଲି ଟାଙ୍ଗୀ ବ୍ଲକ, ବେଗୁନିଆ ବ୍ଲକ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ବ୍ଲକ, ଡାକିଥିଲି ସମ୍ମିଳନୀ, କି ସମର୍ଥନ, ଲୋକ ଉତ୍ସାହିତ, ଏକଦମ କହୁଛନ୍ତି କଂଗ୍ରେସ ତ ମୁଁ କାହିଁ ଅନ୍ୟାୟରେ ସସ୍ପେଣ୍ଡ ବାହାର କଲା। ତାର ଜବାବ ମନ୍ମଥକୁ ବିପୁଳ ସଂଖ୍ୟାରେ ଭୋଟ, ତାଙ୍କ କ୍ୟାଡର ଭୋଟ, ସିଏ ବହୁତ ଯିବ ସେଠି, ବହୁତ ତାଙ୍କ କ୍ୟାଡର ଭୋଟ ତାଙ୍କର। ଆମର ଯେଉଁ ଭାଇଚାରିଆ ଭୋଟ, 50 ବର୍ଷ ହେଲା ବେଗୁନିଆ ବାଲଗଡ଼ ଯାହା ଯୁଆ ଧରି ବାଲିପାଟଣା ବାଲିଅନ୍ତା ଜଟଣୀ ଖୋର୍ଦ୍ଧା କାମ ହେଇଛି, ଏ ଯେତେ କଲେଜ ଦେଖିବ ଆମେ କରିଛୁ, ମହତାଙ୍କ ଜରିଆରେ, ଜାନକୀ ପଟ୍ଟନାୟକ ଜରିଆରେ, ନନ୍ଦିନୀ ଛତି ଜରିଆରେ କରିସାରିଲାଣି, କରିସାରିଲାଣି, ସମସ୍ତେ ଗ୍ରହଣ କରିସାରିଲା। ଆମର 2 ରାଉଣ୍ଡ ସରିଲାଣି, ତୃତୀୟ ରାଉଣ୍ଡରେ ଆରମ୍ଭ ଇଲେକ୍ସନ୍। ଏ ଖରା ଫରା ଆମକୁ କିଛି ନା, କେବଳ ଲିଙ୍ଗରାଜ ସେବା କରିବାକୁ ଆଇଛି, ମୁଁ ରଥ ରହିଯାଇଛି, ତା ସେବା ମୁଁ ସବୁବେଳେ କରେ, ଛାତ୍ର ବେଳୁ ଯେଉଁଠି ରଥ ରହିଥିବ ଯାଇ ପହଞ୍ଚିବି, ସମସ୍ତଙ୍କୁ ଡାକି ସମସ୍ତେ ମାନନ୍ତି ରଥ ବିଡ଼ା।